ମେଷ ରାଶି ଦିନର ଦ୍ୱିତୀୟ ଭାଗରେ ନିଜ ପ୍ରିୟଙ୍କୁ ମନେ ପକାଇବେ ଏବଂ ସେହି ପ୍ରିୟ ଆପଣଙ୍କ ଜୀବନରେ ପୁଣି ଥରେ ଆସିପାରନ୍ତି ଏବଂ ନୂଆ ପ୍ରେମର ବି ଯୋଗ ଅଛି। ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ଯୋଗାନ୍ତୁ। ବୃଷ ରାଶି ଆପଣ ଆଜି ଅସ୍ଥିର ଅନିୟମିତରେ ରହିବେ। ଆପଣ ଜାଣନ୍ତି ଲକ୍ଷ୍ୟ ପାଇବାକୁ ହେଲେ କଠିନ ପରିଶ୍ରମ କେତେ କରିବାକୁ ପଡ଼େ। ନିଜ ଅସ୍ଥିର ମନକୁ ସଂଯମରେ ରଖନ୍ତୁ। ଏକ ଭଲ ସମୟ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ମିଥୁନ ରାଶି କାମଦେବ ଆଜି ଆପଣଙ୍କ କୁଣ୍ଡଳୀରେ ପ୍ରଭାବ ପକାଉଛନ୍ତି। ସମ୍ପର୍କ ମଜବୁତ ହେଉଛି ଆଉ ପ୍ରେମ ବି ଅପେକ୍ଷାରେ ଅଛି। ଆପଣ ଖୁସିରେ ରହିବେ। ନିଜକୁ ଆଜି ରୋମାଣ୍ଟିକ କରାନ୍ତୁ। ଏକ ରଙ୍ଗୀନ ଆଉ ସୁନ୍ଦର ସମୟ ଆପଣଙ୍କ ଅପେକ୍ଷାରେ ଅଛି। କର୍କଟ ରାଶି ଏ ଦିନଟି ଆଜି ନୂଆ ସମ୍ପର୍କ ବନେଇବା ପାଇଁ। ପୁରୁଣା ସମ୍ପର୍କରେ ଯଦି ବି ଅସୁବିଧାରେ ଥାଆନ୍ତି ତେବେ ତାକୁ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଇଚ୍ଛା ଶକ୍ତି ନାହିଁ ତେବେ ଯୋଗ କରନ୍ତୁ ଅଥବା ବ୍ୟାୟାମ କରନ୍ତୁ। ସିଂହ ରାଶି କାର୍ଯ୍ୟ ଏବଂ ଖେଳ ଏକ ସହିତ ହେଇପାରେ, କିନ୍ତୁ ସିଂହ ରାଶି ଲୋକଙ୍କ ପାଇଁ ଏଇଟା ଅତି ସହଜ। ନିଜ ଆଖପାଖ ପରିବେଶକୁ ଆପଣ ଆଜି ଖୁସିରେ ଭରିଦେବେ। ଭଲ କଥା ହେଉଛି କି ଆଜି ଆପଣ ଅପେକ୍ଷା ଠାରୁ ଅଧିକ ହାସଲ କରିବେ। କନ୍ୟା ରାଶି ଜୀବନରେ ଆପଣ ସବୁଠୁ ଭଲକୁ ପସନ୍ଦ କରନ୍ତି। ଆପଣ ବର୍ତ୍ତମାନରେ ଯଦି ଅତି ଆନନ୍ଦରେ ରହିବାକୁ ଚାହାନ୍ତି, କିନ୍ତୁ ଆପଣଙ୍କ ଆର୍ଥିକ ଅବସ୍ଥା ବାଧା ସରୁଛି, ସାବଧାନ ରୁହନ୍ତୁ ଏବଂ ବ୍ୟାୟାମ କରନ୍ତୁ। ଆଳସ୍ୟପଣ ତ୍ୟାଗ କରନ୍ତୁ। ତୁଳା ରାଶି ଆପଣଙ୍କ ବିଚାର ଓ ସିଦ୍ଧାନ୍ତକୁ ବେଶୀ ସମର୍ଥନ ମିଳୁନାହିଁ। ଯେତିକି ଆପଣ ଆଶା କରିଥିଲେ ନିଜକୁ ପ୍ରମାଣ କରନ୍ତୁ ଅନ୍ୟ ଆଗରେ। ନିଜ ଖର୍ଚ୍ଚ ଉପରେ ନଜର ରଖନ୍ତୁ ଏବଂ ନିଜ ବଜେଟରେ ହିସାବ ରଖନ୍ତୁ। ବିଛା ରାଶି ଅର୍ଥ ଏବଂ ସମ୍ପର୍କରେ ବାଧା ଆସିପାରେ, କିନ୍ତୁ ଫଳପ୍ରଦ ନିର୍ଣ୍ଣୟ ନିଅନ୍ତୁ। ସନ୍ଦେହରେ ରୁହନ୍ତୁ ନାହିଁ। ଜୀବନରେ ନିଜକୁ ସୁଦୃଢ଼ କରିବାକୁ ହେଲେ କିଛି ସମୟ ପାଇଁ ଯୋଗ ଅଥବା ବୁଲିବାକୁ ଯାଆନ୍ତୁ। ଧନୁ ରାଶି ଆତ୍ମବିଶ୍ୱାସ ବୃଦ୍ଧିରେ ଅର୍ଥରେ ବି ବୃଦ୍ଧି ହେବ। ତେଣୁ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ ଏବଂ ନିଜ ସଫଳତା ବିଷୟରେ ନିଶ୍ଚିତ ରୁହନ୍ତୁ। ଆପଣଙ୍କୁ କେହି ରୋକିପାରିବେ ନାହିଁ। ମକର ରାଶି ମନ ଏବଂ ହୃଦୟ ଆପଣ କାହାକୁ ବାଛିବେ? ଆପଣଙ୍କର ହୃଦୟ ଯାହା କହୁଛି ତାହା ଶୁଣନ୍ତୁ। ନିଜ ଉପରେ ଭରସା ରଖନ୍ତୁ। ବିଶ୍ରାମ କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ସଫଳ ହେବେ। କେହି ଜଣେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। କୁମ୍ଭ ରାଶି ସମୟ ଆପଣଙ୍କ ସହ ଅଛି, ତେଣୁ ସବୁକିଛି ଆପଣଙ୍କ ସପକ୍ଷରେ ହେବ। ଆପଣ ଦରକାର ଠାରୁ ଅଧିକ ଆଜି ଆଶା କରିବେ, ତେଣୁ ସାବଧାନ ରହିବେ। କିଛି ସମସ୍ୟାରେ ବି ଆସିପାରେ ବ୍ୟକ୍ତିଗତ ଜୀବନରେ। ମୀନ ରାଶିର ବର୍ତ୍ତମାନ ସମୟ ଭଲ ଚାଲୁନାହିଁ। ସମୟ ଆପଣଙ୍କ ସହ ନାହିଁ। ନିଜ ବିଚାରକୁ ବଦଳାନ୍ତୁ। ଆପଣ ଜାଣନ୍ତି ନାହିଁ ଭବିଷ୍ୟତରେ କଣ ହେବ, ତେଣୁ ନିଜ ମନରେ ସକାରାତ୍ମକ ଭାବନା ଆଣନ୍ତୁ। ଦେଖିବେ ସବୁ କିଛି ପୁରା ଠିକ୍ ଚାଲିବ।